ଦେଖନ୍ତୁ ଆମ ବାରିପଟେ କେତେ ସାରା ତୋରଡ଼ା ଫଳିଛି। ଆଇ ତୋରଡ଼ାର ଗୋଟେ ଭଲ ରେସିପି ଟିଏ ବନେଇବି। ପ୍ରଥମେ ବାଡ଼ିରୁ ସବୁ ତୋରଡ଼ା ତୋଳି ନେଲି। ତାପରେ ତାକୁ ଭଲ ଭାବରେ ଧୋଇ ନେଲି। ଧୋଇ ସାରିଲା ପରେ ତାକୁ ଚାରି ସାଇଡ୍ କଟ୍ କରିଦେଲି, ସେଥିରେ ଭଲ ସେ ମସଲା ଅବଜର୍ଭ ହେଇପାରିବ ବୋଲି। ତାପରେ କଡ଼େଇ ବସିଲି, ତେଲ ଗରମ କଲି। ତେଲ ଗରମ ହେଇସାରିଲା ପରେ କଟା ତୋରଡ଼ା ଗୁଡ଼ିକୁ ତାକୁ ପକେଇଲି। ଆଉ ଟିକେ ଲାଲ ହେବା ଯାଏଁ ଟିକେ ଭାଜିଲି। ଭଲସେ ଭାଜି ହେଇ ସାରିଲା ପରେ ସେଥିରୁ ବାହାର କରିନେଲି। ଆଉ ବଳକା ଥିବା ତେଲରେ ଫୁଟଣ ଦେଲି, କଟା ପିଆଜ ପକେଇ ଭଲସେ ଭାଜିଲି। ଭାଜି ହେଇ ସାରିଲା ପରେ ଅଦା ରସୁଣ ଟମାଟୋର ପେଷ୍ଟ ବନେଇଥିଲି ସେଟା ପକେଇ ଭଲସେ ଭାଜିଲି। ଭାଜି ହେଇ ସାରିଲା ପରେ କାଜୁ ବଟା ଟିକେ ପକେଇକି ମସଲାଟିକୁ ଭଲସେ କଷି ନେଲି। ମସଲା ଭଲସେ କଷି ହେଇ ସାରିଲା ପରେ ମସଲାରେ କିଛି ଲୁଣ ପକେଇଲି। ତାପରେ ଭାଜିକି ରଖିଥିବା ତୋରଡ଼ାକୁ ସେଥିରେ ପକେଇଲି, ଭଲ ଭାବରେ ଟିକେ କଷି ନେଲି। ଟିକେ କଷି ହେଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଲି, ଭଲସେ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଦେଖନ୍ତୁ ଏବେ ଫୁଟିଗଲାଣି, ଫୁଟିକି ଏବେ ରେଡ଼ି ହେଇଗଲାଣି। ସେଥିରେ ଗରମ ମସଲା ଟିକେ ପକେଇଦେଲି। ତାପରେ ରେଡ଼ି ହେଇଗଲା ମୋ ତୋରଡ଼ା ମସଲା।